ସବୁଠୁ ଗୋଟେ ଜିନିଷ ମୋତେ କାର୍ଟୁନ୍ ଲାଗେ ଏୟାରପୋର୍ଟରେ, ଆଉ ଠିକ୍ ମାନେ ତମେ କୁଆଡ଼େ ଆସିଲା ବେଳକୁ ଗୋଟେ ଗୋଟେ କପଲ୍ ଦେଖିବ, ପୁରା ଏତେ ଖଣ୍ଡେ ଚୁଡ଼ି ପିନ୍ଧିକି ଆସିଥିବ, ଆଉ ସିନ୍ଦୁର ପୁରା ଏତେ ମୋଟା ମୋଟା ଲଗାଇଥିବ, ନାଇଁ ଚୁଡ଼ି ଏତେ ଏତେ ପିନ୍ଧିବେ, ଡ୍ରେସ୍ ପିନ୍ଧିବେ, ମିନି ଡ୍ରେସ୍, ଆଉ ପୁରା ଚକ୍ ଚକ୍ ହଉଥିବ, ଗୋଟେ ମିନି ସ୍କର୍ଟର ଡ୍ରେସ୍ ପିନ୍ଧିକି ପୁରା ଚୁଡ଼ି ଏତେ ଖଣ୍ଡେ ଚକ୍ ଦେଖେଇବେ କି ନୂଆ ଚୁଡ଼ି, ମାନେ ପୁରା ଜଣାପଡ଼ିବ କି ଗୋଟେ ପୁରା ନୂଆ ବାହା ହେଇକି ଆସିଛି, ପୁରା ହସି ହସି ଗଡ଼ିବ ପୁରା ଟୋଟାଲ୍, ମାନେ ଆମେ ବୁଝିଲୁ ତମେ ନୂଆ ବାହା ହେଇଛ, ତା ମାନେ କ'ଣ ଚିଲେଇ ଚିଲେଇ କହିବାରେ ସେ ଆମେ ନୂଆ ବାହା ହେଇଛୁ, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ସେ ଗୋଟେ ଗୋଟେ ଥାନ୍ତି ହସିବ ତମେ ଦେଖିଲେ, ମାନେ ପୁରା ଏତେ ଖଣ୍ଡେ ଚୁଡ଼ି ପିନ୍ଧା ହେଇଥିବ, ପୁରା ଚକ୍ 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 ମାରିଥିବେ, ଆଉ ତା ଦେହରେ ଗୋଟେ ମିନି ସ୍କର୍ଟ ପିନ୍ଧା ହେଇଥିବ। वीडियो स्टार्ट हवा गुरु सब्सक्राइब लाइक और बेल आइकन को खूब पीवाकू पड़ो इटा ऑप्शन नो बाध्यतामूलक स्टेप ओहो विज्ञापन सरला वीडियो देखो तोड़ी आउ हिंदी वीडियो दीते सक डन एडिटेड आर पटे चलते ऑनलाइन क्लासेस देखो चलती क्लास से कौन हो जी कौन बनो जो कौन है ଫେର ଭାତ ଡାଲି ମୁଁ ଖାଇବିନି ଭାତ ଡାଲି ଆସିବ ଭାତ ଡାଲି ଖାଇଲା ବେଳକୁ ପେଟ କ'ଣ ହେଇଯାଉଛି ପୁରା ମୋର ରୁଟି ବନିଲେ ଓକେ ଓକେ ଏପଟେ କ'ଣ କ୍ଷୀରି ନା କ'ଣ ଏ ରୁଲା ଏଇଟା କ'ଣ ରେ ପିଆଜା ପଢିଛୁ ନା ଖାଲି ଖାଲି ବନେଇଦେଲୁ ଏତେ ବଡ଼ ପିସ୍ କ'ଣ ଭାତ ଆଉ କ'ଣ ଭାତ ଚିକେନ୍ ଆଜି ଡାଲି ଅଛି ତ ଓକେ ଜଲ୍ଦି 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 କର ଯିବା ଜଲ୍ଦି ଏଇ 9:30 ହେଇଗଲାଣି ଜଲ୍ଦି ଯିବା ଶୁଣୁ ଅଙ୍କିତକୁ ଫୋନ୍ କରିଥିଲି ଯେ କହୁଛି ଭାଇ ଆଜି ଏକ୍ସପୋ ଯିବାନି ଆଙ୍କର ଏଠି ଫ୍ରାଇଡ଼େ ୱିକେଣ୍ଡ ନା ଆମର ଦିନ ସାଟର୍ଡ଼େ ସଣ୍ଡେ ଆଙ୍କର ଫ୍ରାଇଡ଼େ ଦିନ ଅଫିସ୍ ଅଫିସ୍ ସବୁ ଛୁଟି ମାନେ ଏକ୍ସପୋରେ ଆଜି ରଥଯାତ୍ରା ଲାଗିଥିବ ଏଇ କାଲି ତ ଭାଗ୍ୟ ଭଲ ମାନେ ଠାକୁର ଯାହା କରନ୍ତି ମାନେ ପ୍ରାଣୀର ମଙ୍ଗଳ ପାଇଁ ଯେଉଁ କୁହନ୍ତିନି କାଲି ମୁଁ ଯାଇଥିଲୁ ମୁଁ ତତେ କହିନି ତମେ ଆରାମସେ ପଛରେ ଚାଲିଥିବ ମୁଁ ଆଗେ ଆଗରେ କ୍ୟାମେରା ନେଇକି ଅଙ୍କିତ ମେସେଜ କରିଥିଲା କାଲି ଭାଇ ରଥଯାତ୍ରା କିଛି ନୁହଁ ରଥଯାତ୍ରାର ତିନି ଡବଲ ଭିଡ଼ ହେଇଥିଲା କେମିତି ପୁରା ହଜି ଯାଇଥାନ୍ତା ପୁରା ଷ୍ଟାମ୍ପିଡ଼ ତମକୁ ଚଢ଼େଇ ଚଢ଼େଇକି ପଳେଇଥାନ୍ତା ଆଉ କୋଭିଡ଼ ତା ଉପରେ ଯାଇ କୋଭିଡ଼ ପୁରା ମାନେ ଭଲ ହିଁ ଯାଇନି ବାକି ଭଲ ଭିଡ଼ିଓଟା ମିସ୍ କଲେ ଖତରା ସାର୍ ମୁଁ ଯେତିକି ୟୁଟ୍ୟୁବ୍ ଯେଉଁମାନେ ଭିଡ଼ିଓ ପକେଇଛନ୍ତି ସବୁ ପୁରା ଧତଡ଼ା ପୁରା ଗଟର ଭିଡ଼ିଓ ମୁଁ ଯାଇଥିବା ବଢ଼ିଆ ସୁନ୍ଦର ଭିଡ଼ିଓଟେ ଆସିଥାନ୍ତି ଗଲା ଭାଗ୍ୟ ନଥିଲା ଆଉ ନେକ୍ସଟ ଟାଇମ୍ ନ୍ୟୁ ଇୟର୍ରେ ଦେଖିବ କିନ୍ତୁ ଶୁଣ ଆଜିର ପ୍ଲାନ୍ ଏକ୍ସପୋ ୱି ଆର୍ ନଟ୍ ଗୋଇଂ ଟୁ ଦ ଏକ୍ସପୋ ଏକ୍ସପୋ କାଲି ଯିବା ଆଜି ବୁର୍ ଦୁବାଇ ଯିବା ବୁର୍ ଦୁବାଇ ପୁରା ସାରିଦେବା ଆଉ ଏଇଠୁ ଆଗେ ଯିବା ଦୁବାଇ ମଲ୍ ଦୁବାଇ ମଲ୍ରେ ପାର୍କ କରିଦେବା କାହିଁକି ବୁର୍ ଦୁବାଇରେ ପାର୍କିଂ ମିଳିବନି ପୁରା ଇଣ୍ଡିଆନ୍ସ ଭର୍ତ୍ତି କରିଦେଇଥିବେ କାର୍ ତ ଦୁବାଇ ମଲ୍ରେ ପାର୍କ କରିଦେବା ସେଇଠୁ ମେଟ୍ରୋ ନେବା ମେଟ୍ରୋ ନେଇକି ପହଞ୍ଚିବା ବୁର୍ ଦୁବାଇ ବୁର୍ ଦୁବାଇରୁ ସାରିକି ସନ୍ଧ୍ୟାରେ ଆସିଲେ ବୁର୍ଜ ଖଲିଫାର ଫାଉଣ୍ଟେନ୍ ସୋଟା ତୁ ଦେଖିନୁ ବହୁତ ବର୍ଷ ହେଲାଣି ସେଟା ଦେଖି ଦେଇକି ତାପରେ ଆସିବା ଘରକୁ ତାହେଲେ ମୁଁ ଖାଇଦେଇକି ଯିବି ଯିବି ଇଚ୍ଛା ତ ହଉଥିଲା ନ ଖାଇକି ଯିବାକୁ ତାହେଲେ ଭାତ ଚିକେନ୍ ବାଢ଼ିଦେ ହେଲୋ ଦେଖିବା କ'ଣ ଆସିଛି କାଲି ଖୋଲିବା ଏଇଟା କ'ଣ ଗନ୍ ହ୍ୱାଟ୍ ଇଜ୍ ଦିସ୍ ଚାଲ ଖୋଲ ଖୋଲ ଖୋଲେ ଓପେନ୍ ଇଟ୍ ଚାଲ ଆଉଟ୍ର ବାଜୁ ଆଉଟ୍ର ବାଜୁ ମସ୍ତ ହେଇଛି ଘଣ୍ଟା ରେ ଦେଖିବା ଗୁଳି ଗୁଡା ଦେନେ ତୋରି ମୁହଁରେ ମାରିବ ଗୁଳି ଗୁଡା ସବୁ ଟିଲା ଦେଖିବା ଦେ ଗନ୍ ଗୁଳି ପୁରେଇବା ଗୁଳି ପୁରେଇବା ଦେ ଭାତ ଡାଲି ଆଉ ଚିକେନ୍ ଅମଲେଟ୍ ବନେଇବୁନି ଆଜି ତାହେଲେ ଖାଲି ଚିକେନ୍ ଖାଇଦେବ ଆସିଲେ ଖାଇବା ଏ ସେ କରିପାରୁନି ରେ ତାକୁ ତୁ ବନ୍ଧୁ ଗୋଟେ କିଣିକି ଦେଲେ ସେ କରିପାରୁନି ଟ୍ରାଏ ହଉନି ହଉନି ଇଏ ଗୋଟେ କ୍ୟାପ୍ ଗୋଟେ ତା ପାଇଁ ଗଲି ଗୋଟେ ମସ୍ତ ବାଲା କ୍ୟାପ୍ ଆସିଛି ବଢ଼ିଆ ବି ଦେଖାହଉଛି ଟିଲା ୱେର୍ ଇଜ୍ ୟୋର୍ କ୍ୟାପ୍ ଆଣ୍ଡ ୱେର୍ ଇଜ୍ ୟୋର୍ ଜେମ୍ସ ଡିଡ୍ ୟୁ ହ୍ୟାଡ୍ ଦ ଫୁଲ୍ ଜେମ୍ସ ପ୍ୟାକେଟ୍ ଚାଲ ଲେଟ୍ସ ଗୋ ରେଡ଼ି ଲେଟ୍ସ ଗୋ ତୁ କୁଆଡ଼େ କୁଆଡ଼େ ଯିବୁ ତାହେଲେ ସିଏ ପୁରା କ୍ୟାପ୍ ପିନ୍ଧିକି ଆସିଛି ଦେଖ
এটা বড়ে এ ক্যাপ খোল লুকপে ক্যাপ পিন দে পিন দে সামনে রে বড় আসুছি তো কার আছে না এবে তো সে ব্যাক পিন দি পেরিওনি সাইড পিন দি থবে তাহলে মজির কো জোতা খোল দে দারো সে কোন সে সাইড রে বসি কোন সিট বেল্ট লাগাই বসি বইবে হ্যাঁ না কেতলে ডোর খোল দেবো না সে হ্যাঁ হ্যাঁ তো মজিরে বসারে পাগল উড়ায় মানে পৌঁছি গলো কলিং অঙ্কিত প্যান্ডা এর সিরিও কই দিল টিকে একটু কল অঙ্কিত প্যান্ডা কারণ কি প্যান্ডা অঙ্কিত প্যান্ডা হ্যালো ওডি হ্যালো हेलो हां तो हमें जस्ट पहुंचलु पार्किंग रे दुबई मॉल पार्किंग कैसी होई ओ दुबई मॉल पार्किंग रे हां गोल्ड सुख सीधा वाला सुना किना हो की ल हमें एग्जैक्टली टाइम रे बाहर ही जो अंकित को फोन करथिले से बिछाडू बाहर छी हमें एउटु जिबा दुबई मॉल रे गाड़ी रखी देई की सेठू मेट्रो नै की जिबा एडी एक्चुअली के मुंडो लगे आउ पड़े की तळ तमे देखिवो जो एरिया रे पार्किंग मिलिवो नी तार पाख नियरेस्ट मेट्रो को पळेबो नियरेस्ट मेट्रो जोडथिबो सेडी कार पार्क कर देई पछे पैसा लागबो जे पैसा देई पार्क कर देई की चुपचाप पळेबो बेस्ट नहले भाई एठी पार्किंग खोजियो सबुडू कष्ट आथर हमें जाइतु बुर्दु भाई गोल्ड सुक देखला पार्किंग मिललानी चुपचाप सेडी फेरि गेसथि चलो तू कौन को जो एठी गाड़ी सीखी की एठी गाड़ी चलेबो हां एठी सारे सीखी गले तो चले एठी सीखी गले मको जो वर्ल्ड सारा सबोट चलेई परियो सेई परे जो रास्ता ले डेंजर रास्ता सुन गोटे बेस्ट हला की एठी सीखिबो चलेइबो आ एक्सपेरिमेंट बैंग इंडिया जेंगे चलेइबो ताले फुल एक्सरसाइज हे जीवो चारि पटा एठी एक्टिवेट हे जीवो इंडिया रे कार चलेले टिलो की टिलो की सफा चक चक रोड देखाओ समस्त केन लेन रे चलेछनी सेईटा सबोट मेन रोड रे फाजिले भी नहीं पूरा आराम से लोक वेट कर लाइट है मैंने समस्त अपेक्षा कर बाइक हो कि कार हो कि सफा रोड रे एमती रोड पर एक्चुअली मुझे बनी गोटे मेट्रो कौन धर गोटे किलोमीटर ऊपर आम चली सारूँ ये से मतलब समस्ते फिट कम कि बहुत चलुं समस्ते पिला कैब देख कहीं बुले कि पिंती सी जी चल पहुँचला फाइनली बुर्ज खलीफा दुबई मॉल मेट्रो स्टेशन टिकट चलो अपना मेट्रो का टिकट आ चुका है चलो लेट्स गो नो टेक टू टिकट्स रो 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 नहीं पूरे को पड़ियो पिला पहुंच गेलो मेट्रो ते तू केते वर्ष तू केते वर्ष रो बसी नथु मेट्रो लास्ट तो सिंगापुर मेट्रो रो बसतिलु हां लास्ट सिंगापुर मेट्रो ना बैंकॉक भी सिंगापुर बोध करू तो हमें अबे अच्छु कोठी हमें अच्छु अबे एठी बुर्ज खलीफा हमें रेड लाइन नै के जिबो एठी बुर्जमान बुर्जमान नो गोटे चेंज करिवो ग्रीन नै कि गोल्ड जो एठी होले अंकित तो ऑलरेडी पहुंच गेलेनी हमहु एठी पहुंच जार छ तो एतिकी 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 पहुंच जार छ आ एठी देखे एटिकेट छोडा लेखा आइ छि लिफ्ट एटिकेट्स इज एग्जैक्टली लाइक दिस लिफ्ट खोलियो माने एटा हला लेनटा हला बाहरिया लोक पई साइड रु सबळे एंट्री पई कि हमर गधो लोक लिफ्ट खोलले एई सामना रे एठी आइ छि अबे आगे भीतर लोक बाहरि तापर तम पसिगो मु एई एकै गेन से डीएल फ्री केतर पैसा लेनी लिफ्ट रो एटिकेट बेसिकली हला सबळे मझीर लेनटा छाड दबो मझी लेनी सो द पीपल हु वांट टू एग्जिट आउट ऑफ द लिफ्ट साइड रु एंट्री वाला सब साइड रु पसे त आगे भीतर लोक बाहरि गदो तापर पसि केतो सुंदर सेट लेखाइ छि इन साइड रु मझीर आउट आसी गला तम ट्रेन ट्रेन चलो चलो ट्रेन आसी गला टिलु आगे मझे लोक बाहर तापर तुम साइड रु पस चलो योर ट्रेन रीच्ड टिलुस फर्स्ट ट्रेन एक्सपीरियंस मेकिंग वेयर द कैब करेक्टली नो नो नॉट स्लीपिंग यू आर गोइंग टू डू मोर शॉपिंग चलो गोल्ड सुक कम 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 जीवा आसी गला ते गोल्ड सुक चलो एटू कौन गोल्ड किणा हो ना कौन मैंने वर्ल्ड सर लोक ये आसते गोल्ड किणापे वर्ल्ड मोस्ट प्योरेस्ट फॉर्म ऑफ गोल्ड ये मिले चलो देखिया तो भाग्य ना गोल्ड सुक आ बुर्द देखार मैंने लास्ट थर भी आम ये मार्केट को आसमु पार्किंग मिल ना आज आस पहुँची तो गलु बाकी आज सब दुकान बंद एवं दुटा बाची मैंने कहे कौन चारटे मार्केट खोल कमी फ्राइडे टोटल टाइम लॉस एनर्जी लॉस और पैसा भी लॉस एवं चुपचाप फेरिया दुबई मॉल गाड़ी नहीं कि चुपचाप घर पैसा भी वेस्ट एनर्जी वेस्ट टाइम वेस्ट सब वेस्ट ये ब्रांड ना कौन जान ना सब धतटा हेल्ले सब घड़ी गुड़ा दी कोटी तीन कोटी छ कोटी एमती सब पूरा धतटा मानते सबुठ खराब देखा जाए घड़ी गुड़ा सबुठ खराब देखा जाए घड़ी हेल्ला कौन पर दी तीन कोटी नि आईडिया तार कौन आज रास्त तेल पड़ला कि रास्तार ही तेल पड़ला ये स्टोर टा सुंदर है नहीं
ଏଇଠି ଘରଟା ଯାଇକି ହେଲେ ଯାଇକି ଏଠି ସବୁ ଜିନିଷ ଗୋଟେ ଗୋଟେ ଯିବ ଆଉ। ଏଇଟା ଦେଖ ଏଇଟା ହେଲା H&M ର ଷ୍ଟୋର ପୁରା। H&M ଆଉ ଯାରା ଆକ୍ଚୁଆଲି ଖାଲି କପଡ଼ା ବିକନ୍ତି ସେ ତାଙ୍କର ନିଜର ପୁରା ଇଣ୍ଟେରିୟର ଡିଜାଇନିଂ ପାଇଁ ବଢ଼ିଆ ବଢ଼ିଆ ଷ୍ଟୋର ଅଛି। ମାନେ ତୁମ ଘର ପାଇଁ ଯାହା ବି ଛୋଟରୁ ଛୋଟ ଜିନିଷ ଦରକାର ସବୁ ଏଠି ଆରାମସେ ମିଳିବ। ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି, ଖାଲି ଘର ଥିଲେ ମାନେ ଏଠି କିଣା ହେବ ଗୋଟେ ଗୋଟେ ଛୋଟ ଛୋଟ ହେଇକି ଆଉ। ଏଠି ତ ସବୁ ଅପସନ୍ ଅଛି, ଜାପାନିଜ୍, ଚାଇନିଜ୍, ଏପଟେ ଇଣ୍ଡିଆର ବିକାନେର ବାଲା, ସେପଟେ ଜଲିବି, KFC, ଟର୍କିସ୍, ଲେବନିଜ୍ ସବୁ ଅଛି। ଭାଇରେ କି ଭିଡ଼, କ'ଣ ନବା? ଏଇ ବିକାନେର ବାଲା ନବୁ, ବିକାନେର ବାଲା। ହଁ ଚାଲ ଦେଖିବା ଏଠି କ'ଣ ଅଛି। ମିଠାଟା ମୋତେ ଷ୍ଟ୍ରେଟ୍ ଦେଖାହେଇଛି ଆଗେ, ମୋନାଲ ଯାଇଛି ତାର ଆଣିବା ପାଇଁକି। ଆଳୁଚପ ଦେଖ, ଗୋଟେ ଆଳୁଚପ 110 ଟଙ୍କା, ଗୋଟେ ସିଙ୍ଗଡ଼ା 110 ଟଙ୍କା, ସେପଟେ ଗୋଟେ କଚୁଡ଼ି ବି 110 ଟଙ୍କା। ମାନେ 110 ଟଙ୍କାର ଆଳୁଚପ, 110 ଟଙ୍କାର ଗୋଟେ ସିଙ୍ଗଡ଼ା, 110 ଟଙ୍କା ଗୋଟେ କଚୁଡ଼ି। ଏବେ 100 ଟଙ୍କାରେ ଆମର ସେଠି 20 ଟଙ୍କା ଖଣ୍ଡେ ଆଳୁଚପ ଖାଇ ଖାଇକି ପେଟ ଫାଟିଯିବ, ହୋଲ୍ ଗାଁ ଖାଇବ 100 ଟଙ୍କାରେ ଆଳୁଚପ। ଆମେ ଏଇଆ କମ୍ବୋ ସେ ଦେଇଥିଲା ମ୍ୟାଙ୍ଗୋ ସେକ୍, ଏତିକି ଟିକେ ନାକୁ, ଏତିକି ଟିକେ ନାକୁ। ଏପଟେ ରସଗୋଲା ବି ଗୋଟେ ଗୋଟେ 110 ଟଙ୍କା ଗୋଟେକୁ। ଆସିଯାଇଛି ଆମର ସିଙ୍ଗଡ଼ା 2ଟା 110 110, 220 ଟଙ୍କା ଏଇଟା ବୋଧେ ଟୋଟାଲ ସେଇ ଆସିଗଲା। ରେ ମିଠା ବି ଆସିଗଲା, ସିଙ୍ଗଡ଼ା ବି ଆସିଗଲା, ଆମର ଇଏଟା ବି ଆସିଗଲା ୱିଥ୍ ଦ ଥ୍ୟାଙ୍କ ୟୁ। ଏବେ ଯେଉଁ ସ୍ମଲ୍ର ଭିତରେ ଆମ କାମ ଶେଷ ଖାଇପିକି ଆମେ ବାହାରିଲୁ, ଏକାଥରେ ବାଟରେ ବାହାରିଥିଲୁ କି ଆଜି ଯାହା ହେଲେ ବି ଏକାଥରେ ଫାଉଣ୍ଟେନ୍ ସୋଡ଼ା ଦେଖିକି ହିଁ ଆସିବୁ। ବାକି ଏଇଠି ଯେଉଁ ରେଟ୍ରେ ଭିଡ଼, ଏତେ ଲୋକ ଭିଡ଼, ଏତେ ଲୋକ ଭିଡ଼ ତମେ ଜାଣି। ବାକି ଏଇଟା ଗୋଟେ ସ୍ପେଶିଆଲ ଏଣ୍ଟ୍ରି ଥିଲା, ମୁଁ କହିଲି ଥୋଡ଼ା ଏଣ୍ଟ୍ରି ନାହିଁ, ଏଣ୍ଟ୍ରି ନାହିଁ, ମୋର ଯଦି ସର୍ଟ କିନା ପଶିଗଲା, ତୁ କିଛି କାହାକୁ ନ ପଚାରିକି ମୁଁ ପଶିଗଲି। ମୋ ସାଙ୍ଗରେ ଗଲେ ତମେ କେଉଁଠି ପଶିଲ, ମୁଁ ଟୋଟାଲି ଏକ୍ଜିଟ୍ ମାରିଥାନ୍ତି। ଇଏ କ'ଣ କହିଲା, ସଟାକ୍ କିନା ପଶିଗଲା, ଲୁଚି କାଳେ ପଶିଯା। ତ ବୁର୍ଜ ଖଲିଫା ବାଲା ଏରିଆଟା ଏମିତି କିଛି ଆଉ ଦେଖିପାରୁଥିବ। ଏ ଟିଲି, ୱେର୍ ଆର୍ ୟୁ, ୱେର୍ ଆର୍ ୟୁ, ବୁର୍ଜ ଖଲିଫା, ୱେର୍ ଆର୍ ୟୁ, ଏ ଟିଲି, ୱେର୍ ଆର୍ ୟୁ, କ୍ୟାନ୍ ୟୁ ସି ଦ୍ୟାଟ୍ ବିଲ୍ଡିଂ, କ୍ୟାନ୍ ୟୁ ସି ଦ୍ୟାଟ୍ ବିଲ୍ଡିଂ, ହ୍ୱାଟ୍ ଇଜ୍ ଦ ନେମ୍ ଅଫ୍ ଦ ବିଲ୍ଡିଂ, ବୁର୍ଜ ଖଲିଫା, ଖଲିଫା। ତ ବୁର୍ଜ ଖଲିଫାର ବିଲ୍ଡିଂଟା ଦେଖିପାରୁଥିବ ଏମିତି କିଛି ପୁରା, ତ ଭାଇ ପୁରା ମୁନିଆ ହେଇକି ସିଧା ଠିଆ ହେଇଛି ଆଉ। ଆଉ ଭିଡ଼ ମାନେ ଆଜି ଖତରନାକ ଭିଡ଼, ପୁରା ଜୋର ଲୋକ, ଚାରିଆଡ଼େ ପୁରା ଖତରନାକ ଲୋକ। ତୁ ଗୋଟେ ସେଟିଂ କରି ପାଇଯାଇଛୁ ଗୋଟେ ଜାଗାଟା ଆଉ, ଭାଗିଛୁ ପୁରା ଚାଲାକ ହେଇକି। ଏଠି ଯେତିକି ଲୋକ ଆକ୍ଚୁଆଲି ଲାଇଟ୍ ସୋ ଦେଖିବାକୁ ଆସୁନାହାନ୍ତି, ତାଠୁ ବେଶୀ ସୁଟ୍ କରିବାକୁ ଆସୁଛନ୍ତି। ଦେଖନ୍ତୁ ମୁଁ ତ ଏତେ ପଛରେ ଠିଆ ହେଇଛି, ମୋତେ କିଛି ଦେଖା ବି ହେଉନି, ବାକି ମୁଁ ତ ଦେଖିଛି ଯେ ଏକ୍ଜାକ୍ଟ ଲାଇଟ୍ ସୋଟା କେମିତି ଦେଖାଯାଏ। ଏବେ ସକାଳ ସକାଳ ପୁରା କାର୍ ଚଲାଇଲା ପରେ ମୁଣ୍ଡଟା ପୁରା ବୁଲେଇଲାଣି, ଏତେ ରାସ୍ତା ଏତେ ରାସ୍ତା। ଏଇଠୁ ଭାଇ ଘରେ ବାହାରିଲ ମାନେ ତମେ ଏକାଥରେ ରାତିରେ ଫେରିବା, ଏଠି ଥରେ ଘରକୁ ଆସିଲା ପରେ ଆଉ ଜମା କୁଆଡ଼େ ଯାଇ ହେବନି। ଏବେ ଟିକେ ପପୁ ପମ୍ପୁ ସୋଟା ଦେଖିଦେଇକି ତାପରେ ଅଫିସ କାମଟା ଷ୍ଟାର୍ଟ କରିବା। ମାନେ ଏଇ ଏପିସୋଡ଼ର ଏଇ ସିନ୍ଟାକୁ ମୁଁ ମିନିମମ୍ 10-15 ଥର ଦେଖିଲି, ମୁଁ ଆଉ ବିକାଶ ବି ଦିଲ୍ଲୀରେ ଏଇଟାକୁ ଏତେ ଥର ଦେଖୁ, ମାନେ ହସି ହସି ଗଡ଼ିବ। ଗୋଟେ ଗୋଟେ ଏପିସୋଡ଼ର ମାନେ ଗୋଟେ ଗୋଟେ ପଞ୍ଚ ଲାଇନ୍ ଥିବ, ତମେ ଯେତେ ଥର ଦେଖିବ ସେତେ ଥର ହସିବ।
ଏନିୱେଜ୍ ଏବେ ଟାଇମ୍ ହେଲାଣି ଏଇଠି ପାଖାପାଖି 9:30 ମୋତେ ଆଗେ ଯାଇକି ଆଜି ମୋର ଯେହେତୁ ଦେହଟା ଠିକ୍ ହେଇଛି ଲାଗୁଛି ତ ଠିକ୍ଠାକ୍ ଯାଉଛି ପୁଲ୍ରେ ଦୁଇଟା ଲମ୍ବା ଲମ୍ବା ଗୋଟେ ସୁଇମିଂ ସେସନ୍ଟା ସାରିବି ତାପରେ ଯାଇକି ଆସି ଭିଡ଼ିଓ ଏଡିଟ୍ ଏ ବିଲି ଚାଲ ପାଠ ପଢ଼ିବୁ ଚାଲ ପାଠ ପଢ଼ିବୁ ଚାଲ ଟାଇମ୍ ହେଇଗଲା ଆସ ତୁ ମୋର କାହିଁକି ସ୍ପ୍ରେ କରୁଥିଲୁ କି ହେଲା ତୋତେ ମୋ ଜିନିଷ ନେବା ପାଇଁକି ମୁଁ ତୋ ଜିନିଷ ନେଉଛି ଚାଲ ତାହେଲେ ଭାଇମାନେ ଆସିବି ଏତିକି ଥିଲା ଏବେ ମୁଁ ଜଷ୍ଟ ଭାବୁଥିଲି ଆମେ ଆସିବା ଦିନରୁ ସବୁଦିନ ଖାଲି ଖରାପ ହିଁ ଖାଉଛୁ ଏଇ ଭୁବନେଶ୍ୱରରେ କେମିତି ଆମର ଡାଏଟ୍ଟା ପୁରା ପରଫେକ୍ଟ ଥାଏ ଏଠି ଆସିବା ଦିନଠୁ ସବୁଦିନ କିଛି ନା କିଛି ଗୋଟେ ଖରାପ ହେଇଛି ତୋର ମେନ୍ ଦାୟୀ ହେଲୁ ତୁ ଆଉ କ'ଣ ତୁ ବାହାରକୁ ଗଲୁ ମାନେ ଏଇଟା ଖାଇବି ସେଇଟା ଖାଇବି ସେଇଟା ଖାଇବି ତୁ ବୁଲି ତା ବୁଲିବୁ ମାନେ ତୁ ଖାଇବୁ ନା କ'ଣ ଆସିକି ଘରେ ଖାଇବା କଥା ଚାଲି ଚାଲି ମେନ୍ ଲାଗି ଚାଲି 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 ଏତେ ଧକ୍କା ହେଇଯାଉଛି କିଛି ନା କିଛି ଗୋଟେ ଖାଇବାକୁ ପଡ଼ୁଛି ଆଜି ଗୋଟେ ମସ୍ତ ଖିଆ ହେଲା ନାଇଁ ଏଇ ଆଜି କେମିତି ତତେ ଗୋଟେ ସେକ୍ର ଯୋଉ ତା ୱାଇଫ୍ ଆସି ପଚାରିଲା ତତେ କି ୱାଟ୍ ଇଜ୍ ଦିସ୍ ଛୋଲେ ବଟରେ ଆମ ପ୍ଲେଟ୍ରେ ଛୋଲେ ବଟରେ ଦେଖିକି ସେ ପୁରା ମେଣ୍ଟାଲ୍ ହେଇଗଲା ଲାଷ୍ଟରେ ଆଜି ଗୋଟେ ଆଜି ଜଣେ ଆସି ପଚାରିଲେ କି ଏଇଟା ତମେ ଯୋଉଟା ଖାଉଛ ଏଇଟା କ'ଣ ଆଉ କ'ଣ କୁହନ୍ତି ଏଇଟା କୋଉ ଦୋକାନରୁ ଆଣିଲ ମୁଁ କହିଲି ଯିଏ ଇଣ୍ଡିଆନ୍ ଥରେ ଖାଇବ ସେ କେବେ ବି ଆଉ କିଛି ଖାଇପାରିବନି ଇଣ୍ଡିଆନ୍ ଖାଇବା ଆକ୍ଚୁଆଲି ମାନେ କ'ଣ ଅନହେଲ୍ଦି ବାକି ଥରେ ଯାହା ପାଟିରେ ଲାଗିଛି ଆଉ କିଛି ଖାଇବା ଇଜ୍ ଅଲମୋଷ୍ଟ ଇମ୍ପସିବଲ୍ ଏନିୱେଜ୍ ଚାଲ ଆଜ ପାଇଁ ଏତିକି ଚାଲ ଅର୍ଡ଼ର୍ ବୁଝୁ